असं चालतं. अरे बापरे ପ୍ୟାକେଟ୍ ତ ଫେରି ଅଛି ତମ ଉପରେ ଆଜି ବମ୍ ଫୁଟେଇ ଦେଇଛି ଏମିତି ଘୋଡ଼େଇ ମୋତେ ତ ମୁଁ ମୋ ବାଇଗନ୍ ସେଦିନ ବାଲି ହଁ ୱେଟ୍ କର କେତେ ପ୍ୟାନିକ୍ ହଉଛ ପାନିକ ଆଉ ତ ହସୁଛି ପାନିକ କଣ ଭଲ ଜିନିଷ ହେଇଥିବ ଗୋଟେ अच्छा ବମ୍ ଟା କଣ ଜାଣି ଏବେ ତ ଆଖି ଖୋଲ କଣ ଗେସ୍ କରୁନ ଫୋନ ଭଳିଆ ଲାଗୁଛି ସରପ୍ରାଇଜ୍ ସତରେ ନା କଣ କାର ଏଇଟା ତମ ହାତରେ ଅଛି ତ ଅବଶ୍ୟ ତମର ଖୋଲିବି ଖୋଲିବନି ତମେ ରଖିଦେଇ ପାରୁନ ଭାବୁଥିଲି ତୁମେ କେତେବେଳେ ଆସିଲା ଏତେ ବି ଖୁସି ହୁଅ ନା ସୋନୁ ପାଇଁ ମୁଁ ସୋନୁ ହେଇଥିଲେ ସୋନୁ ଆସିଥାନ୍ତା ବା ମୋ ଫେଭରେଟ୍ କଲର ଥିଲା ଏଇଟା ଇଚ୍ଛା ଥିଲା ଯେବେ ନେବି ଏଇ କଲରଟା ନେବି ବୋଲିକା ଏଇଟା ଭାଇ ଡାର୍କ ବ୍ଲୁ ନା କଣ ଡିପ୍ ବ୍ଲୁ थैंक यू सो मच थैंक यू राहुल वेलकम Done.